ଦେବି ସେଇଦିନ ମୁଁ ସବୁ କିଛି ପାଇଯିବି ଯୋଉଦିନ ତତେ ମ୍ୟାରେଜ କରିବି। ଆଉ ଲାଜ କାଇଁ କରୁଛୁ? ପୂର୍ବ ଭିଡିଓରେ ତତେ ଗିଫ୍ଟ ଦେଇଥିଲା ଏଇନା ତୁ ସବୁ କିଛି ପାଇଗଲୁ। ତୁ ତ ସବୁ କିଛି ପାଇଯାଉଛୁ ଆଉ ଲାଜ କାଇଁ କରୁଛୁ? ଆରେ ଶୁଣିଲ, ହଁ କଣ ହେଲା? ଆଜି ପାଗଟା ଭଲ ଦେଇଛି, ଟିକେ ପକୋଡି ଛାଡୁନ ଖାଇବା। ମାଇକି ନା ପକୁଡି ଖାଇବୁ? ପକୁଡି ସହିତ ଆଜି ବିଷ ପକେଇଦେ। କଣ କହିଲ? ନା ମୁଁ କହୁଥିଲି ଖାଲି ପକୁଡି କରିବି ଆଉ କଣ କଣ କରିବି? ତୋ ନମ୍ବର ଏବେ ମୋ ପାଖରେ ଅଛି। ରାତି 2ଟା ବେଳେ ଭିଡିଓ କଲ କର। ରାତିରେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇବା ଜମା ବି ଠିକ ନୁହଁ। ଆରେ ନା ନା, ଖାଇସାରିଲା ପରେ ଶୋଇବାଟା ଠିକ ନୁହେଁ। ଖାଇସାରିଲା ପରେ 4-5 ରାଉଣ୍ଡ ଗାଁରେ ବୁଲିବ ନା ଆଉ। ଯୋଉଠି ଡକା ଲାଗିବ ସେଇଠି ଘରେ ଶୋଇବ। ଆରେ ଆଉ କାହା ଘରେ ନୁହେଁ, ନିଜ ଘରେ ଯାଇ। ଯେତିକି ମିଳୁଛି ସେତିକିରେ ଖୁସି ରହିବା ଶିଖ। ସେ ଯେତିକିଟା ବା ମିଳୁନାହିଁ କେମିତି ଖୁସିରେ ରହିବୁ? ଯେତିକିଟା ମିଳିଯାଉ।